ବସ୍ତିର ଗନ୍ତାଘର ପୁରୀ ପୌରପାଳିକା ବିଜେଡି ସରକାରଙ୍କ ଟି ଫର୍ ଟ୍ରାନ୍ସପରେନ୍ସି ନୀତିର ଉଡ଼ୁଛି ଧଜିଆ। କୋଣାର୍କ ଏନ୍ଏସିରେ ବି ସମାନ ଅବସ୍ଥା। ଦୁର୍ନୀତି ଘଣ୍ଟ ଘୋଡ଼ାଇବାକୁ ହେଉନାହିଁ ଅଡିଟ୍, ମିଳୁନି କ୍ୟାସବୁକ୍ ହିସାବ। ରାଜ୍ୟ ଲୋକାଲ ଫଣ୍ଡ ନିର୍ଦ୍ଦେଶକଙ୍କ ଚିଠି ପରେ ଖୋଲିଲା ଗୁମର। ଅର୍ଗସାତରେ ତିନି ବର୍ଷ ଧରି ଅର୍ଥ ବାଟମାରଣାର ଏକ୍ସକ୍ଲୁସିଭ୍ ତଥ୍ୟ। ଦୁଇ ବର୍ଷ ଧରି ବେଧଡ଼କ ଚାଲିଥିଲା ସରକାରୀ ଅର୍ଥ ବାଟମାରଣା। ଦୁର୍ନୀତି ଲୁଚାଇବା ପାଇଁ ହେଉନଥିଲା ଆର୍ଥିକ ନେଣଦେଣ ସମ୍ପର୍କିତ ଅଡିଟ୍। 2018-19ରୁ 2020-21 ବର୍ଷରେ ଅର୍ଥ ବାଟମାରଣାକୁ ନେଇ ଅର୍ଗସାତରେ ଲାଗିଛି ଏକ୍ସକ୍ଲୁସିଭ୍ ତଥ୍ୟ। ଅନିୟମିତତାର ପୋଲ୍ ଖୋଲିଛନ୍ତି ରାଜ୍ୟ ଲୋକାଲ ଅଡିଟ୍ ଫଣ୍ଡ ନିର୍ଦ୍ଦେଶକ। ପର୍ଦ୍ଦାଫାସ ହୋଇଛି ପୁରୀ ପୌରପାଳିକାରେ ଦୁର୍ନୀତିଗ୍ରସ୍ତ ପ୍ରଶାସନ ଓ ପ୍ରଶାସକଙ୍କ ଦୁର୍ନୀତିର ଲମ୍ବା ଚିଠା। ରାଜ୍ୟ ଅର୍ଥ ବିଭାଗ ଓ ଗୃହ ନଗର ଉନ୍ନୟନ ବିଭାଗକୁ ରାଜ୍ୟ ଲୋକାଲ ଫଣ୍ଡ ନିର୍ଦ୍ଦେଶକଙ୍କ ଚିଠିରେ ଦୁର୍ନୀତିର ଗୁମର ଫିଟିଛି। ରାଜ୍ୟ ଅର୍ଥ ବିଭାଗକୁ ଏନେଇ ଅବଗତ କରାଇଛନ୍ତି ଲୋକାଲ ଫଣ୍ଡ ଅଡିଟ୍ ନିର୍ଦ୍ଦେଶକ। ପୁରୀ ସହ କୋଣାର୍କ ଏନ୍ଏସିରେ ବି ଦୁର୍ନୀତିର ଗନ୍ଧ ବାରିଛନ୍ତି ଲୋକାଲ ଫଣ୍ଡ ଅଡିଟ୍ ନିର୍ଦ୍ଦେଶକ। ପରିକ୍ରମାର ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ ପୁରୀ ମ୍ୟୁନିସିପାଲିଟିରେ ବ୍ୟୟ ଅର୍ଥ ଏବଂ ତାର ଅଡିଟ୍ ସମ୍ପୂର୍ଣ୍ଣ ଭାବେ ଖିଲାପ ବାହାରେ ଚାଲିଛି। ଏଇଟା ମୁଁ କହୁନି, DAG ଅଫିସ ଲୋକାଲ ଫଣ୍ଡ ଅଫିସ ଦେଇଛି ଯେ 18 ଆରମ୍ଭ କରି 24 ପର୍ଯ୍ୟନ୍ତ ଫାଇନାନ୍ସିଆଲ ଇରେଗୁଲାରିଟି ଯାଇଛି, ସମ୍ପୂର୍ଣ୍ଣ ଭାବେ ଲେଖିଛି। ତା ସହିତ କୋଣାର୍କ ଏନ୍ଏସି ମଧ୍ୟ ହେଇଛି, ଏଥିରେ ନିଶ୍ଚିତ ଭାବେ ବଡ଼ ବଡ଼ ବ୍ୟୁରୋକ୍ରାଟ ନିଜେ ଜାଣିକି ଏଠାରେ ଯେମିତି ଏହାକୁ ଜାଣିକି ଏହାକୁ ଗ୍ରହଣ କରିଛନ୍ତି ଏବଂ ଖୋଲାମେଲା ଭାବେ ଭିତରେ ଭିତରେ ଚୋରି କରି ଚାଲିଛନ୍ତି। ପୁରୀ ମ୍ୟୁନିସିପାଲିଟି ହେଉଛି ଦୁର୍ନୀତିର ଗନ୍ତାଘର। ଏଠି ବର୍ଷ ବର୍ଷ ଧରି ଅଡିଟ୍ ହେଉନି, ଗୋଟେ ସ୍ୱଚ୍ଛ ସରକାର ଏହା କ'ଣ ପ୍ରମାଣ? ଗୋଟେ ସ୍ୱଚ୍ଛ ସରକାର ନେଇ ଡିଣ୍ଡିଓ ପିଟୁଥିବା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ହେଉଛି ପ୍ରତି ସରକାରୀ ଅଫିସର ଆୟ ବ୍ୟୟର ହିସାବ ଏବଂ ଯେଉଁ କ୍ୟାସ୍ ମିସ୍ ଆପ୍ରୋପ୍ରିଏସନ୍ ହୋଇଛି ସେଥିପାଇଁ କେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କାହିଁ କାର୍ଯ୍ୟାନୁଷ୍ଠାନ ହୋଇନି, ତୁରନ୍ତ ଏନେଇ ମୁଖ୍ୟମନ୍ତ୍ରୀ ନିଜେ ପଦକ୍ଷେପ ନିଅନ୍ତୁ। ସେ ଅଫିସେ ଅଫିସର କ'ଣ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପୌର ପ୍ରଶାସନ କ'ଣ କରୁଛନ୍ତି? ଲୋକାଲ ଫଣ୍ଡ ଅଡିଟ୍ ଡାଇରେକ୍ଟର ଆଜି ଚିଠି ଦେବା ପର୍ଯ୍ୟନ୍ତ କାହିଁକି ଗଲା ଏବଂ ଚିଠି ଦେବା ପରେ ମଧ୍ୟ ଏମାନଙ୍କ ନିଦ ଭାଙ୍ଗୁନି, ତାହେଲେ ଏଇ ଯେଉଁ ଦୁର୍ନୀତି ଚାଲିଛି ଏଇଟା ଗୋଟେ କ'ଣ ମିଲି ଭଗତ ହେଇକିରି ମିଳିମିଶି ଭାବରେ ଦୁର୍ନୀତି କରୁଛନ୍ତି କି? 24 ବର୍ଷର ବିଜେଡି ସରକାର ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ବେଳେ ଦୁର୍ନୀତି ଓ ଅନିୟମିତତା ଲୁଚାଇବା ପାଇଁ 3 ବର୍ଷ ହେଲା ପୁରୀ ପୌରସଂସ୍ଥାର ଅଡିଟ୍ ହୋଇନାହିଁ। କେବଳ ଏତିକି ନୁହେଁ, 2018-19ରୁ 2020-21 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ହୋଇଥିବା ଅଡିଟ୍ ରିପୋର୍ଟରେ ବି ଅର୍ଥ ହେରଫେର ହୋଇଥିବା ସ୍ପଷ୍ଟ ହୋଇଛି। ନଗର ଉନ୍ନୟନ ବିଭାଗର PD ପୁରୀ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଓ କୋଣାର୍କ ଏନ୍ଏସ୍ସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ କ୍ୟାସ୍ବୁକ୍ ଅପଡେଟ୍ କରିବାକୁ କୁହାଯାଇଛି। ଦୁର୍ନୀତିରେ ପ୍ରଶାସନିକ ଅଧିକାରୀ ସମ୍ପୃକ୍ତ ଥିବାରୁ ଅଭିଯୋଗ ପରେ ବି ତଦନ୍ତ ପ୍ରତି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ହୋଇଛି। ଏନେଇ ପୁରୀ ଜିଲ୍ଲାପାଳ କିମ୍ବା ପୌର ଅଧିକାରୀଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଇଲିଗାଲ ଜିନିଷଗୁଡ଼ା ବହୁତ ଚାଲିଛି ମ୍ୟୁନିସିପାଲିଟି ଅଫିସରେ, କାହିଁକିନା ଦୀର୍ଘ 10 ବର୍ଷରେ ଆମେ ଦେଖୁଛୁ ଇଲେକ୍ସନ୍ ମ୍ୟୁନିସିପାଲିଟିରେ ହେଉନି, କିନ୍ତୁ ସେଇ ଡିପାର୍ଟମେଣ୍ଟରୁ ପଇସା ସାଂକ୍ସନ୍ ହେଇକରି ଯାଇକି 32 ୱାର୍ଡ଼ରେ ମାନେ କାମ ହେଉଛି, ଡ୍ରେନେଜ୍ ଫ୍ରେନେଜ୍ କାମ ହେଉଥିବା, ଏବେ ଯେଉଁ ସରକାରୀ ପ୍ରକଳ୍ପ କାମ ଗୁଡ଼ା ଅଛି ସେଇ ମ୍ୟୁନିସିପାଲିଟି ଅଣ୍ଡର୍ ହେଉଛି, କିନ୍ତୁ ତା'ର ଯେଉଁ 18ରୁ ନେଇକି 22-23 ଇୟର୍ ପର୍ଯ୍ୟନ୍ତ ତା'ର ଯେଉଁ ଅଡିଟ୍ଟା ଯାଇନି, ତା'ର ଏଇଟା ଦୁର୍ଭାଗ୍ୟଜନକ କଥା ଯେ ଏତେ ବର୍ଷରେ ପ୍ରତି ମାର୍ଚ୍ଚ ମାସ କ୍ଲୋଜ୍ ସମୟ ହୁଏ, ସେଇଟା ଟୋଟାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଗା ହେଇନି 18 ବର୍ଷରୁ ନେଇକି 18 ମସିହାରୁ ନେଇକି 23 ବର୍ଷ ପର୍ଯ୍ୟନ୍ତ। ସେ ତା'ର ଯେତେବେଳେ ଅଡିଟ୍ଟା ମଗା ହେଲା ବେଳକୁ ସେଠି ରିପୋର୍ଟଟା ଯାଉଛି ଯେ ମାନେ କ୍ୟାସ୍ ଗୁଡ଼ା ବି ଡିପୋଜିଟ୍ ହେଉନି। ଲାଷ୍ଟ 3 ବର୍ଷ ହେଲାଣି ଅଡିଟ୍ ହେଇନାହିଁ ଏବଂ ଅଡିଟ୍ରେ ଯେଉଁ ସବୁ ବହି ଖାତା ଏବଂ ଯାହା ଯାହା ସବୁ ଆନୁଷଙ୍ଗିକ ହିସାବ ତାହା ମଧ୍ୟ ରଖାଯାଇ ନାହିଁ। ନିଶ୍ଚିତ ଭାବେ ଏଥିପାଇଁ ମୁଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରିବି, କାହିଁକି ନା ରାଜ୍ୟରେ ସବୁ ପୌର ପରିଷଦରେ ଆଜ୍ଞା ଭୋଟ୍ ହେଇଛି, କିନ୍ତୁ ପୁରୀ ମ୍ୟୁନିସିପାଲିଟିରେ ଲାଷ୍ଟ 2013ରେ ଯେଉଁ ଜେନେରାଲ ଭୋଟ୍ ହେଇଥିଲା ଏବଂ ଯାହା ପୁଣି 2018ରେ ସେ ବୋର୍ଡ଼ର କାର୍ଯ୍ୟକାଳ ସରିଥିଲା ଏବଂ 2018ରୁ 2024 ହେଇଗଲା, ଜେନେରାଲ ଇଲେକ୍ସନ୍ ରାତି ପାଇଲେ ହେବ, ଏପର୍ଯ୍ୟନ୍ତ ପୁରୀ ମ୍ୟୁନିସିପାଲିଟିରେ ଭୋଟ୍ ହେଲା ନାହିଁ। ଚିଠିରେ ଦର୍ଶାଯାଇଥିବା ସମୟସୀମା ଅନୁସାରେ ପୁରୀ ପୌର ପ୍ରଶାସନ ହାତରେ ଆଉ ମାତ୍ର 8 ଦିନ ଅଛି। ଅନ୍ୟପଟେ 2019ରୁ ପୁରୀ ପୌରସଂସ୍ଥାର ନିର୍ବାଚିତ କାଉନସିଲ୍ ନଥିବାରୁ ଜିଲ୍ଲାପାଳ ପୁରୀ ପୌରସଂସ୍ଥାର ପ୍ରଶାସକ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। 5 ବର୍ଷ ଭିତରେ 5 ଜଣ ଜିଲ୍ଲାପାଳଙ୍କର ବଦଳି ହେଲାଣି। ଏବେ ବର୍ଷ ବର୍ଷ ଧରି ଚାଲିଥିବା ଅନିୟମିତତାର ପର୍ଦ୍ଦାଫାସ ହୋଇଥିବା ବେଳେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନ ଭୋଇଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
टीएससी गुरुकुल गोठपाटना भुवनेश्वर। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।